ବର୍ତ୍ତମାନ ସମସ୍ତେ ଅପେକ୍ଷା କରୁଥିବା ଭତ୍ତା ଟଙ୍କାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ଆପଣମାନେ ଥମ୍ବନେଲ୍ ଦେଖି ନିଶ୍ଚୟ ବୁଝିପାରୁଥିବେ ଯେ ଆଜି ଆମେ ଜାଣିବା ଗତ ମାସର ବକେୟା ଭତ୍ତା ଟଙ୍କା କେବେ ମିଳିବ ଏବଂ ଏହି ମାସର ଟଙ୍କା କେଉଁ ତାରିଖରେ ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ଗତ ମାସରେ ଅନେକ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଆସିନଥିଲା, ତେଣୁ ସରକାର ସେହି ବକେୟା ଟଙ୍କା କେବେ ଦେବେ ଆଜିର ଏହି ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାପରେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଆପଣଙ୍କ କ୍ଷେତ୍ରରେ କେଉଁ ତାରିଖରେ ଗତ ମାସର ବକେୟା ଭତ୍ତା ଏବଂ ସେହି ମାସର ଭତ୍ତା ଜମା ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସରକାରଙ୍କ ସମସ୍ତ ନୂଆ ଅପଡେଟ୍ ସବୁଠାରୁ ସର୍ବପ୍ରଥମେ ପାଇପାରିବେ। ବନ୍ଧୁମାନେ, ଗତ କିଛି ମାସ ଧରି ଭତ୍ତା ଟଙ୍କାକୁ ନେଇ ଅନେକ ସମସ୍ୟା ଦେଖାଦେଇଛି। ବିଶେଷ କରି ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଟଙ୍କା ପାଉଛନ୍ତି ସେମାନଙ୍କ ମଧ୍ୟରେ ଅନେକଙ୍କ ଟଙ୍କା ବିଳମ୍ବ ହୋଇଛି, କିନ୍ତୁ ପଞ୍ଚାୟତ କାର୍ଯ୍ୟାଳୟ ମାଧ୍ୟମରେ ନଗଦ ଟଙ୍କା ପାଉଥିବା ଲୋକଙ୍କ କ୍ଷେତ୍ରରେ ଏପରି ସମସ୍ୟା କମ୍ ଦେଖାଯାଇଛି। ଆଧାର ସଂଶୋଧନ, କେୱାଇସି ସମସ୍ୟା ଓ ଅନ୍ୟାନ୍ୟ ଟେକ୍ନିକାଲ କାରଣରୁ କିଛି ଲୋକ 2 ମାସର ଭତ୍ତା ପାଇନଥିଲେ। ପରେ ସରକାର ସେହି ବକେୟା ଟଙ୍କା ଏକାଥରେ ଜମା କରିଦେଇଥିଲା। ଯେଉଁମାନେ ମାସିକ 1000 ପାଉଥିଲେ ସେମାନଙ୍କୁ 2000 ଏବଂ ଯେଉଁମାନେ 3500 ପାଉଥିଲେ ସେମାନଙ୍କୁ 7000 ଏକା ସାଥିରେ ମିଳିଥିଲା। କିନ୍ତୁ ଗତ ମାସର ଭତ୍ତା ଏପର୍ଯ୍ୟନ୍ତ ଅନେକଙ୍କ ଆକାଉଣ୍ଟକୁ ଆସିନାହିଁ। ଏହାକୁ ନେଇ ଅନେକ ଦର୍ଶକ ମୋତେ କମେଣ୍ଟ ଓ ମେସେଜ କରି ପଚାରୁଛନ୍ତି ଗତ ମାସର ଭତ୍ତା କେବେ ମିଳିବ, ଏହି ମାସର ଭତ୍ତା କେବେ ଆସିବ। ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜିର ଏହି ଭିଡ଼ିଓ। ସାଧାରଣତଃ ପଞ୍ଚାୟତ ମାଧ୍ୟମରେ ଭତ୍ତା ପାଉଥିବା ଲୋକମାନଙ୍କୁ ପ୍ରତ୍ୟେକ ମାସର 15 ତାରିଖରେ ଟଙ୍କା ଦିଆଯାଏ। ଯଦି 15 ତାରିଖ ଛୁଟି ଥାଏ ତେବେ 16 ବା 17 ତାରିଖ ଟଙ୍କା ପ୍ରଦାନ କରାଯାଏ। ଆଉ ଯେଉଁମାନେ ଟଙ୍କା ଆକାଉଣ୍ଟ ମାଧ୍ୟମରେ ଭତ୍ତା ପାଉଛନ୍ତି ସେମାନଙ୍କ ଆକାଉଣ୍ଟକୁ ସାଧାରଣତଃ ପ୍ରତ୍ୟେକ ମାସର 20 ରୁ 27 ତାରିଖ ମଧ୍ୟରେ ଯେକୌଣସି ଦିନ ଟଙ୍କା କ୍ରେଡିଟ୍ ହୋଇଥାଏ। ଏଥର ପେଣ୍ଡିଂ ଟଙ୍କା ପ୍ରଥମେ ଦିଆଯାଇଥିବାରୁ ଗତ ମାସର ଟଙ୍କା ବିଳମ୍ବ ହୋଇଛି। ତେବେ ବର୍ତ୍ତମାନ ସୂଚନା ଅନୁଯାୟୀ ଏହି ମାସର 20 ରୁ 27 ତାରିଖ ମଧ୍ୟରେ ବକେୟା ଭତ୍ତା ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବାର ସମ୍ଭାବନା ରହିଛି। ଯଦି ଆପଣଙ୍କ ପୂର୍ବରୁ ମଧ୍ୟ କୌଣସି ଭତ୍ତା ବକେୟା ରହିଛି ତେବେ ସେହି ରାଶି ମଧ୍ୟ ଏକା ସାଥିରେ ମିଳିପାରେ। ତେଣୁ ଅଯଥା ଚିନ୍ତା ନକରି କିଛି ଦିନ ଅପେକ୍ଷା କରନ୍ତୁ। ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ପାଉଛନ୍ତି ସେମାନେ ନିୟମିତ ଭାବେ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରନ୍ତୁ। ଏହା ସହିତ ନିଶ୍ଚିତ କରନ୍ତୁ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସକ୍ରିୟ ଅଛି କି, ଡିବିଟି ବା ଡାଇରେକ୍ଟ ବେନିଫିଟ୍ସ ଟ୍ରାନ୍ସଫର ସକ୍ରିୟ ଅଛି କି, ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ହୋଇଛି କି। କାରଣ ସରକାର ଡିବିଟି ମାଧ୍ୟମରେ ଆଧାର ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଛନ୍ତି। ଯଦି ଡିବିଟି ସକ୍ରିୟ ନଥାଏ ତେବେ ଟଙ୍କା ଆସିବାର ସମସ୍ୟା ହୋଇପାରେ। ଆଶା କରୁଛି ଏହି ଭତ୍ତା ଟଙ୍କାର ବଡ଼ ଅପଡେଟ୍ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଭଳି ସରକାରୀ ଯୋଜନା ଓ ନୂଆ ଅପଡେଟ୍ ପ୍ରତିଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।